ଆପଣ ଜାଣିଥିବେ ଯେ ପର୍ଟିକୁଲାରଲି ଭୁବନେଶ୍ୱର ଯେଉଁଟାକି ହାଇଲି ଅର୍ବାନାଇଜ୍ ହେଇଯାଉଛି, ପ୍ରତ୍ୟେକ ଦିନ ଦେଖୁଥିବେ କଂକ୍ରିଟାଇଜେସନ୍ ବେଶୀ ହେଇଯାଉଛି, ତେଣୁକରି ଯେଉଁଠି ଯେତିକି ଅଲରେଡି ଗ୍ରୀନ୍ ଏରିଆ ଅଛି ସେ ଯେଉଁ ଫର୍ମ ହେଇପାରେ, ସେ ବଡ଼ ବଡ଼ ଗଛ ଫର୍ମ ହେଇପାରେ, ହର୍ବ ବା ଗୁଳ୍ମ ଫର୍ମରେ ହେଇପାରେ, ବା ବୁଦବୁଦିଆ ଜଙ୍ଗଲ ଫର୍ମରେ ହେଇପାରେ, ଯେଉଁ ଫର୍ମରେ ବି ରହିଲେ ବି ସେ ଗ୍ରୀନ୍ ସ୍ପେସ୍ ଗୁଡ଼ାକ ବର୍ତ୍ତମାନ ଯେଉଁ ହିସାବରେ ଅର୍ବାନାଇଜେସନ୍ ଚାଲିଛି, କଂକ୍ରିଟାଇଜେସନ୍ ଚାଲିଛି, ତା ପାଇଁ ରିକ୍ୱାୟାରମେଣ୍ଟ ରହିଛି। ଓଡ଼ିଶାର ଯଦିଓ ପାଖାପାଖି 33% ହେଉଛି ଫରେଷ୍ଟ କଭର ବା ଗ୍ରୀନ୍ କଭର, କିନ୍ତୁ ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରକୁ ଆସିଲା ବେଳକୁ ମାତ୍ର 12%। ପର୍ଟିକୁଲାରଲି କେବଳ ଭୁବନେଶ୍ୱରକୁ ଯଦି ଆସିବ, ଭୁବନେଶ୍ୱର ପପୁଲେସନ ହେଲାଣି ଅଲମୋଷ୍ଟ 14 ଲାଖ, 14 ଲକ୍ଷ ପାଖାପାଖି ପପୁଲେସନ। ତେଣୁକରି ଯେଉଁ ହିସାବରେ କଂକ୍ରିଟାଇଜେସନ୍ ହେଉଛି ବା ଅର୍ବାନାଇଜେସନ୍ ହେଉଛି, ବେଶୀ ଭେହିକଲ ହେଉଛି, ବେଶୀ ରାସ୍ତାଘାଟ, ଗାଡ଼ି ମୋଟର ଏସବୁ ଚାଲିବା ଭିତରେ, ସେଇ ହିସାବରେ ସେଇ ପ୍ରପୋର୍ସନେଟଲି ଗ୍ରୀନ୍ କଭର ରହିବା ଦରକାର। ଯେମିତି ମୁଁ କହୁଥିଲି ଯେ 33% ଅତି କମ୍ରେ ରହିବା କଥା, ସେଇ ଜିନିଷଟା ନାହିଁ। ତେଣୁକରି ଯେଉଁଠି ବି ଯାହା ରହିଛି, ଆପଣ ଯଦି ଦେଖିବେ ଅଦରୱାଇଜ୍ ଦେଖିବେ ଭୁବନେଶ୍ୱରକୁ, ଭୁବନେଶ୍ୱର ୱାନ୍ସ ଅପନ୍ ଏ ଟାଇମ୍ କଂକ୍ରିଟ ମାନେ ପୁରା ଜଙ୍ଗଲ ହେଇକି ଥିଲା, ଯୁଆଡ଼େ ଯିବେ ଦେଖିବେ। ଆଜିକା ତାରିଖରେ ବି ଆପଣ ଯଦି ଭୁବନେଶ୍ୱରର ଜମିର କିସମ ଗୁଡାକୁ ଦେଖିବେ, ଗୁଡ଼ାଏ ଜମିର କିସମ ଜଙ୍ଗଲ ଆସୁଛି। ଶ୍ରୀଯୁକ୍ତ ପାଣି, ଏହା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି ଯେଉଁଭଳି ଭାବରେ ମାମଲାର ଶୁଣାଣି ଜୁଲାଇ 5 ତାରିଖରେ ପୁଣି ଥରେ ହେବ, ମାମଲାର ଶୁଣାଣି କ'ଣ ହେଇପାରେ? ସରକାରଙ୍କୁ ଯେଉଁଭଳି ଭାବରେ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି, ସେହି ନିର୍ଦ୍ଦେଶର ଅନୁପାଳନ ସରକାର କେଉଁଭଳି ଭାବରେ କରିବେ ଆଗାମୀ ଦିନରେ? ଆପଣ ଦେଖିବେ ଆଜିର ଅର୍ଡର ଯାହା ରହିଛି, ପ୍ରାଇମା ଫାଷ୍ଟ ଟାଇମ୍ ଭ୍ୟୁ ନେଇକି ଏନ୍ଜିଟି ଭ୍ୟୁ ନେଇଛନ୍ତି ଯେ ଏଇ କାମଟାକୁ ଆବାୟାନ୍ସ ରଖିବା ପାଇଁ, ଏବଂ ସେ ଗୋଟେ କମିଟି ଗଠନ କରିକି ତାର ରିପୋର୍ଟ ମଗେଇଛନ୍ତି। ତେଣୁକରି କୋର୍ଟର ଯେଉଁ ପ୍ରାଇମା ଫାଷ୍ଟ ଟାଇମ୍ ଭ୍ୟୁଟା ଆସିଛି, ସେ ଭ୍ୟୁଟା ହେଉଛି ବେସ୍ଡ ଅନ୍ ଏ ସାଇଣ୍ଟିଫିକ୍ ରିପୋର୍ଟ, କିଛିଟା ଜର୍ନାଲରେ ବାହାରିଛି, କିଛିଟା ରିସର୍ଚ୍ଚ ରିପୋର୍ଟ, ତାକୁ ଆଧାର କରିକି କୋର୍ଟ ଏଇ ଭ୍ୟୁଟା ନେଇଛି। ତେଣୁକରି କୋର୍ଟ ପ୍ରାଇମେରିଲି ସାଟିସ୍ଫାଏଡ୍ ଅଛି ଯେ ସେଇଠି କିଛିଟା ମେଡିସିନାଲ ପ୍ଲାଣ୍ଟ ଅଛି ଆଉ ତାର ପ୍ରିଜର୍ଭେସନ୍ ଆଉ ପ୍ରୋଟେକ୍ସନ୍ ଦରକାର, ଏଇଟା ହେଉଛି କୋର୍ଟର ଭ୍ୟୁ। ତେଣୁକରି ତାକୁ ଆଧାର କରି ସେ ଇଣ୍ଟରିମ୍ ଅର୍ଡର୍ ହିସାବରେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆଶା କରୁଛି ସରକାର ଏହାକୁ ମାନିବେ, ଯେହେତୁ ସରକାରଙ୍କର ସବୁ ପକ୍ଷ ବି ଥିଲେ, ସରକାରଙ୍କ ପକ୍ଷରୁ ସବୁ ଓକିଲ ମାନେ ଥିଲେ, ତେଣୁକରି ମୁଁ ମୋ ହିସାବରେ ଏଇଟାକୁ ସେମାନେ ଅନୁପାଳନ କରିବେ ଯେ ଭୁବନେଶ୍ୱର ଆଉ ଖୋର୍ଦ୍ଧାର ଗ୍ରୀନ୍ କଭର ବା ଫରେଷ୍ଟ ଡେନ୍ସିଟି ହେଉଛି ମାତ୍ର 12%, ଫରେଷ୍ଟ କଭର ହେଉଛି ମାତ୍ର 12%, ଯଦିଓ ଓଭରଅଲ୍ ଷ୍ଟେଟ୍ର ବା ଓଡ଼ିଶାରେ 30% ଉପରେ ରହିଛି। ଆଉ ନ୍ୟାସନାଲ୍ ଫରେଷ୍ଟ ପଲିସି ସିଏ କହୁଛି ଯେ ଅତି କମ୍ରେ 33% ରହିବ, ତେଣୁକରି ସେଇ ହିସାବରେ ଯଦି ଦେଖିବେ ତା ଭୁବନେଶ୍ୱରରେ ବର୍ତ୍ତମାନ ଯେତିକି ଗ୍ରୀନ୍ କଭର ଅଛି ବହୁତ କମ୍, ଆଡିକୁଏଟ୍ ନୁହେଁ, ସଫିସିଏଣ୍ଟ ନୁହେଁ, ଯାହା ନ୍ୟାସନାଲ୍ ଫରେଷ୍ଟ ପଲିସି କହୁଛି, ଅବା ଯାହା ଗୋଟେ ଗୋଟେ ସିଟିର ଯେଉଁ ପ୍ଲାନିଂ କରାଯାଏ, ଜୋନିଂ କରାଯାଏ ଜୋନେସନ୍ ହିସାବରେ, ଯେ ସେଇ ହିସାବରେ ବି ଯଦି ଦେଖିବେ ତାହେଲେ ଗ୍ରୀନ୍ ଜୋନ୍ ବର୍ତ୍ତମାନ କମ୍ ରହୁଛି, ତେଣୁକରି ଏଇଟାକୁ ପ୍ରିଜର୍ଭ କରିବାର ଅଛି। ଦ୍ୱିତୀୟ କଥା ହେଉଛି ଏଇଟା ଖାଲି ଯଦି ବୁଦବୁଦିଆ ଜଙ୍ଗଲ ହେଇଥାନ୍ତା ବା ଖାଲି ଖାଲି ଜଷ୍ଟ ମାନେ ୱାଇଲ୍ଡ ପ୍ଲାଣ୍ଟ ହେଇଥାନ୍ତା, ଦାଟ୍ ଏ ଡିଫରେଣ୍ଟ ଥିଙ୍ଗ। ଏଇଥିରେ ଯେଉଁଟା ସେମାନଙ୍କର ଅବଜର୍ଭେସନ୍ ଆସିଛି, ଏଇଟା ହେଉଛି ମେଡିସିନାଲ୍ ପ୍ଲାଣ୍ଟ, ତେଣୁକରି ମେଡିସିନାଲ୍ ପ୍ଲାଣ୍ଟ ମାନଙ୍କର ବି ଭ୍ୟାଲ୍ୟୁ ରହିଛି, ତ ସେଇ ହିସାବରେ ବି ଏଇ ଜାଗାଟାକୁ ପ୍ରିଜର୍ଭ କରିକି ରଖିବାର ଆବଶ୍ୟକ ଅଛି। ତ ପାଖାପାଖି ଗଲା 15-20 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଗୋଟେ ଏଜିଟେସନ୍ ରହିଛି ସେ ଏରିଆରେ, ଲୋକଙ୍କର ପ୍ରୋଟେଷ୍ଟ ରହିଛି, ଲୋକ କନ୍ସର୍ନ ଦେଖେଇଛନ୍ତି ସେ ଏରିଆଟା ପାଇଁ, ସେ ଏରିଆଟା ପ୍ରିଜର୍ଭ ହେବା ପାଇଁ। ତେଣୁକରି ସେଇ ହିସାବରେ ଗୋଟେ ପବ୍ଲିକ ଓପିନିଅନ୍ ଯଦି ଆପଣ ଦେଖିବେ ତାହେଲେ ତେବେ ଗୋଟେ ଷ୍ଟେଟ୍ ଇଭେନ୍ କୋର୍ଟର ଅର୍ଡର୍କୁ ମାନିବା ନ ମାନିବା ଅପେକ୍ଷା ଗୋଟେ ପବ୍ଲିକ ଓପିନିଅନ୍କୁ ବି ରେସ୍ପେକ୍ଟ ଦେବାର ଆବଶ୍ୟକ ଅଛି ଗୋଟେ ଡେମୋକ୍ରାସିରେ। ତେଣୁକରି ମୋ ହିସାବରେ ସେଇଟା ହେଉଛି ଫାଷ୍ଟ ପାର୍ଟ, ତ ସେଇଠି ସେମାନେ କିଛି କନସଲଟେସନ୍ ବି କରେଇ ପାରନ୍ତେ, ବା ଏଇ ଯେଉଁ ଜିନିଷ ଗୁଡ଼ାକ ହେଇଛି ୟାର ଗୋଟେ ପ୍ରାଇମେରୀ ଷ୍ଟଡି ବି କରେଇ ପାରନ୍ତେ, ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି, ଯେ ସତରେ କିଛି ଅଛି କି ନାହିଁ ତାକୁ ସେ ଗୋଟେ ଷ୍ଟଡି ବି କରେଇ ପାରନ୍ତେ। ଥାର୍ଡ ହେଉଛି ଯେଉଁଟା ଆପଣ ପଚାରିଲେ ଯେ କୋର୍ଟର ମାନେ ଫାଇନାଲ କ'ଣ ହେବ, ଆକ୍ଚୁଆଲି ସେଇଟା କହି ସମୟରେ, କାହିଁକିନା ସେଇଥିପାଇଁ କୋର୍ଟର ଯେହେତୁ ପ୍ରାଇମା ଫାଷ୍ଟ ବା ଗୋଟେ ପ୍ରାଥମିକ ସ୍ତରର ଓପିନିଅନ୍ଟା ହେଇଛି ବେସ୍ଡ ଅନ୍ ଏ ସିଙ୍ଗିଲ ରିପୋର୍ଟ, ଗୋଟେ ରିପୋର୍ଟକୁ ଆଧାର କରିକି ହେଇଛି, ଆଉ ତାକୁ ତାର ସତ୍ୟାନୁସତ୍ୟ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ପାଇଁ କୋର୍ଟ ଗୋଟେ 4 ଜଣିଆ କମିଟି କରିଛି।
ମୋତେ ଲାଗୁଛି ଚାରି ଜଣିଆ କମିଟିର ରିପୋର୍ଟଟା ହିଁ ଏଇ ପ୍ରକଳ୍ପର ଭାଗ୍ୟକୁ ନିର୍ଦ୍ଧାର କରିବ।